ଦେଖନ୍ତୁ ଇଏ ଗୋଟେ ଗଞ୍ଜେଇ ଗଛ। ଗଞ୍ଜେଇ ଚାଷ ହେବାର ଶୁଣିଥିବେ, କିନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରୁନି। ଦେଖନ୍ତୁ ଏ ଗଞ୍ଜେଇ ଗଛ ଆପଣମାନେ କେବେ ଦେଖିନଥିବେ ପ୍ରାୟତଃ ଲୋକ। ଏ ଗଞ୍ଜେଇ ଭାଙ୍ଗରେ ପଡ଼େ, ଆମର ପଣାରେ ପଡ଼େ, ପିଇଥିବେ କୋଉଭଳିଆ ଲାଗେ ଆପଣମାନେ ବି ଜାଣିଥିବେ। ଗଞ୍ଜେଇ ପିଇଲେ କୋଉଭଳିଆ ହୁଏ, ତାକୁ ପ୍ରାୟ ଲୋକ ଚିହ୍ନି ନଥିବେ ଗଞ୍ଜେଇ ଗଛ, କିନ୍ତୁ ଗଞ୍ଜେଇ ଖାଇଥିବେ, କିନ୍ତୁ ତା ଗଛ ଦେଖିନଥିବେ। ଦେଖନ୍ତୁ ଏ ଛୋଟ ଗଛ ହେଇଛି, ଏଠୁ ଛୋଟ ବଡ଼ ଗଛ ହେବ, ପୁରା କ୍ଲିଅର ଦେଖି ଦେଉଛି ଗଞ୍ଜେଇ ଗଛ। ଦେଖନ୍ତୁ ତା ପତ୍ର କୋଉଭଳିଆ। ଇଏ ବଡ଼ ହେଲା ପରେ ୟାର କଲି ହୁଏ, ତାପରେ ଇଏ ଖାଇଲା ପରେ ନିଶା ହୁଏ, ମୁଣ୍ଡକୁ ଧରେ। ଗଞ୍ଜେଇ ଖାଇଲେ ଜାଣିଥିବେ କୋଉଭଳିଆ ନିଶା ହୁଏ। ଆମର ତ ଗଭର୍ଣ୍ଣମେଣ୍ଟ ପ୍ରାୟ ଏହାକୁ ଚାଷ କରିବାକୁ ଦେଉନାହାନ୍ତି।